ତ ଆଜି ଘରୁ କଲ୍ ଆସିଥିଲା ଆଉ ସେମାନେ କହିଲେ କି ସେମାନେ ପହରଦିନ ଆସିକି ପହଞ୍ଚିବେ ବୋଲି। ତ ଆମେ ତ ଆଗରୁ ଡିସାଇଡ଼୍ କରିଥିଲୁ ଯେ ଘର ଲୋକ ଆସିବା ପୂର୍ବରୁ ଆମେ ଗଦି 2ଟା ନେଇ ଆସିବା ବୋଲି। କିନ୍ତୁ ଯେହେତୁ ସେମାନେ ଆଜି ଫୋନ୍ କରିକି ଜଣେଇଲେ, ତ ଡେଟ୍ଟା ଫାଇନାଲ୍ ହେଇଗଲା ଯେତେବେଳେ, ଆଉ ଆସିବି ଥିଲୁ ଆମେ ଆଜି ମୋର ଚେକଅପ୍ ପାଇଁ, ତ ସେପଟୁ ହିଁ ଆମେ ଗଦି ନେଇଗଲୁ। ତ ଏଇଟା ଗଦି ଆମର ବଛା ଚାଲିଛି। ଏଇ ଗଦି ଆମର ହେଉଛି 450 ଟଙ୍କା। ଏଇଠି ଗଦି 350ରୁ ଆରମ୍ଭ, କିନ୍ତୁ 350 ବାଲା ଟିକେ ଅଧିକ ପତଳା। ତ ଏଇଟା ଆମକୁ ପସନ୍ଦ ହେଲା 450 ବାଲା, ତ ଏଇଟା ଫାଇନାଲ୍ କଲୁ। ତ 2ଟା ଗଦି ଆଉ 2ଟା ତକିଆ ନେଇ ଆସିଲୁ। ଆଉ ଘରେ ତ ଗୋଟେ ଗଦି ଅଛି, ଖଟ ବି ପଡ଼ିଛି ଡବଲ୍ ବେଡ଼୍ର, ସିଙ୍ଗିଲ୍ ବେଡ଼୍ର, ତ ଆଡ଼ଜଷ୍ଟ ହେଇଯିବ। ତ ଯେତେବେଳେ ସେମାନେ କହିଲେ ଆସିକି ପହଞ୍ଚିବେ ପହରଦିନ ବୋଲି, ତ ଯେତିକି ଏକ୍ସାଇଟମେଣ୍ଟ ସେତିକି ଖୁସି ବି ଆଉ ସେତିକି ଡର ବି ଲାଗୁଛି। ମାନେ ଯେହେତୁ ମୋର ଡେଲିଭରି ଟାଇମ୍ ବି ପାଖେଇ ଯାଇଛି, ତ ସେମାନେ ସେଇ ହିସାବରେ ଆସୁଛନ୍ତି କି ଏଇ ଭିତରେ ତ ଡେଲିଭରି ହେବାର ଅଛି, ତ ଆମେ ଆଗୁଆ ଟିକେ ପଳେଇ ଯିବା ବୋଲି। ତ ସେଇଆ। ଆଉ ଏଠି ଆମର ଗଦି ଫାଇନାଲ୍ ହେଇଗଲା, ଗଦି ରଖା ବି ହେଇଗଲା ଗାଡ଼ିରେ। ଆଉ ଗୋଟେ ଜିନିଷ କ'ଣ ନା, ମାନେ ପ୍ରେଗନେନ୍ସିର ଯେଉଁ ମାନେ ହଜବେଣ୍ଡ ତରଫରୁ ଯେଉଁ ମାନେ ଲଭ୍, କେୟାର ଯେଉଁ ମିଳେ, ଆଉ ସେ ଯେଉଁ ଜର୍ଣ୍ଣିଟା ବହୁତ ହି ମାନେ ବହୁତ ହି ସୁନ୍ଦର ଜର୍ଣ୍ଣି ଥାଏ ସେଇଟା। ଆଉ ସେ ଜର୍ଣ୍ଣିଟା ଯେତେବେଳେ ମାନେ ତା'ର ସରିବା ସମୟ ଆସିଗଲାଣି, ତାରି ଗୋଟେ ମାନେ ଅଲଗା ପ୍ରକାର ମାନେ ଦୁଃଖ। ମାନେ ଏମିତି ନାହିଁ କି ମାନେ ଇଏ ଦୁଃଖ ବୋଲି ଗୋଟେ, ମାନେ ହଁ ଯେ ସେଇ ପିରିୟଡ଼ଟା ସରିଗଲା ବୋଲି ଗୋଟେ ମାନେ ଦୁଃଖ ଲାଗୁଛି ସେଇଟା। ଆଉ ପିଲା ଆସିବାର ଖୁସି ବି ଅଛି, ତ ସେଇ ଜିନିଷ। ତ ଏଠି ଆମର ସବୁ ଫାଇନାଲ୍ ହେଇଗଲା ଆଉ ଏବେ ଆମେ ବାହାରି ଗଲୁ ସେଠୁ। ତାପରେ ୟାଙ୍କୁ ମୁଁ ଆଗରୁ ବହୁତ ଥର କହିଥିଲି କି ମୋତେ ଟିକେ ଆଳୁ ଚପ୍ ଖାଇବାର ଅଛି, ସିଙ୍ଗଡ଼ା ଖାଇବାର ଅଛି। ତ ଗୋଟେ ଜାଗାରେ ଇଏ ଦେଖିଲେ, କହିଲେ ଏଇଠି ଭଲ ମିଳୁଥିବ, ବହୁତ ଭିଡ଼ ହୁଏ, ଚାଲେ ନେଇଯିବା ବୋଲି। ତ ନେଇ ଆସିଲେ। ତ ଇଏ ପଛରେ ରଖିଦେଉଛନ୍ତି ସିଟ୍ରେ, କହୁଛନ୍ତି ଘରେ ଗଲେ ଖାଇବୁ। ମୁଁ କହିଲି କି ନାଇଁ, ଏଇଠି ଆଣିଛ, ଗରମ ଗରମ ଟିକେ ଖାଇବି। ଆଉ ଖୋଲିଲା ବେଳକୁ ଆଳୁଚପ୍ କଥା କ'ଣ କହିବି, ସେଇ ଜୁଆଣି ପକେଇକି ମାନେ ମାନେ ଭଲ ଲାଗିଲାନି। ବାକି ଯେହେତୁ ଆଳୁଚପ୍ ଭାବିକି ଏମିତି ଟିକେ ଖାଇଦେବା କଥା। ଆଉ ଆଉ ସିଙ୍ଗଡ଼ା କଥା କ'ଣ କହିବି, ବଢ଼ିଆ ଦେଖାଯାଉଥିଲା ସିଙ୍ଗଡ଼ା, ଦେଖିକି ଲୋଭ ଲାଗିଗଲା। ଖାଇଦେଲା ବେଳକୁ ସିଙ୍ଗଡ଼ା ମିଠା। ଆରେ କ'ଣ ନା ଆଳୁକୁ ସେମାନେ ଚିନି ପକେଇକି କେମିତି ବନେଇଛନ୍ତି ମିଠା ମିଠା କରିକି, ତ ବହୁତ ହି ବେକାର ଲାଗିଲା ସେଇଟା। ମାନେ ହଁ, ୱାନ୍ ଟାଇମ୍ ଯଦି ଚଳେଇକି ଖାଇବା ପାଇଁ କହିବେ କି ହଁ ଚାଲ ଆଡ଼ଜଷ୍ଟ କରିବି, ତ ଠିକ୍ ଅଛି, କିନ୍ତୁ ତାକୁ ବାରମ୍ବାର ଖାଇ ହେବନି। ଇଏ ତ ଖାଇକି କହୁଛନ୍ତି ଏମାନେ ଜାଣିନାହାନ୍ତି ସିଙ୍ଗଡ଼ା ବନେଇବାର ବୋଧେ। ତ ଏଠି ଯାହା ମିଳୁଛି ଖାଇବା କଥା, ଆଉ ସେମିତି ଖାଇ ଦେଇକି ତାପରେ ଆମେ ପଳେଇ ଆସିଲୁ ଘରକୁ। ତ ଦେଖା ହେବା ପୁଣି ଆମେ ନେକ୍ସଟ ଭିଡ଼ିଓରେ।